ଯାଉଥିଲି ଆବା ତୁମ ଦର୍ଶନେ କି ସବା ତୁମର ନାସିରେ ଗାଉଥିଲି ଆବା ଏ ଭକ୍ତି କବିତା ନିଜ କଥା କେହ ଭାସିଲେ ପାଉଥିଲି ଆବା ଚରଣ ତୁଳସୀ ବରଣ ହୋଇଲା କାହିଁକି ଖାଉଥିଲି ଆବା କୈବଲ୍ୟ କଣିକେ ଭାବ କରିଦେବ ନାହିଁକି ଚାହୁଁଥିଲି ଆବା ସଜଗ ମଡଳ କି ଭ୍ରାନ୍ତି ଧୀରେ ରହିଲା କହୁଥିଲି ଆବା ମୋର ଦୁଃଖ ପରେ ତୁମର ବରଣ ହୋଇଲା ଗୀତାରେ କହିଛ ଶ୍ରଦ୍ଧାଳୁ ଯେ ଭକ୍ତ ସେ ମୋର ସବୁଠାରୁ ପ୍ରିୟ ଆମ ଶ୍ରଦ୍ଧାଞ୍ଜଳି ଛଡ଼ ଫୁଲ ଭଳି କାହିଁ ନଷ୍ଟ ହେବ କୁହ ତୁମର କରୁଣା ଜାଣନ୍ତୁ ଜଗତ ଏତିକି ସେବାରେ ଅଳି ଏ ଭକ୍ତି ଲେଖନି ଧାରାକୁ ମଣିମା ନଦିଆ ପଦରେ ଦଳି ମନ ମୋର ଏବେ ଜଳି ଉଠିଲାଣି ହତାଶି ପ୍ରଖର ଘୃତ ଢାଳି ଦେଲେ ଦ୍ୱିଗୁଣ ଜଳିବ ଢାଳନ୍ତୁ କରୁଣା ଝଡ଼ ପ୍ରଭୁ ହେ ଢାଳନ୍ତୁ କରୁଣା ଝଡ଼ ପ୍ରଭୁ ହେ ଢାଳନ୍ତୁ କରୁଣା